ନମସ୍କାର, ମୁଁ ଶ୍ରୀକ୍ଷେତ୍ରବାସୀ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜି ୱାଇଲ୍ଡ କ୍ରାଫ୍ଟ କମ୍ପାନୀ ବିଷୟରେ ଦେଖେଇବି, ଯୋଉ କମ୍ପାନୀରେ ବ୍ୟାଗ୍ ତିଆରି ହୁଏ, କପଡ଼ା ତିଆରି ହୁଏ ଆଉ ରେନିକୋଟ କପଡ଼ା ତିଆରି ହୁଏ, ଜୋତା ଫୋତା ସବୁ ତିଆରି ହୁଏ। ସେ କମ୍ପାନୀ ବିଷୟରେ ମୁଁ ଆଜି ଆପଣଙ୍କୁ ଦେଖେଇବି, ସେ କମ୍ପାନୀ କିପରି କେମିତି ସବୁ ଜିନିଷ ତିଆରି ହେଉଛି। ଇଏ ହେଉଛି ୱାଇଲ୍ଡ କ୍ରାଫ୍ଟ କମ୍ପାନୀର ବାହାର ଦୃଶ୍ୟ। ଏବେ ଚାଲନ୍ତୁ କମ୍ପାନୀ ଭିତରକୁ ଯିବା, ଦେଖିବା ସବୁ କଣ କେମିତି ଜିନିଷ ଅଛି ଆଉ ତିଆରି ହେଉଛି। ଏଇଟା ହେଉଛି ପ୍ରିଣ୍ଟିଂ ରୁମ୍। ଏଠି ବିଭିନ୍ନ ପ୍ରକାର ଡିଜାଇନ କାଗଜରେ ପ୍ରିଣ୍ଟ ହୁଏ। ଦେଖନ୍ତୁ କିପରି ପ୍ରିଣ୍ଟ ଚାଲିଛି। ଏବେ ଗୋଟେ ସିଂହର ପ୍ରିଣ୍ଟ ଚାଲିଛି। ଏବେ ସବୁ ସିଂହ ପ୍ରିଣ୍ଟ ହେବ। ଏ ପ୍ରିଣ୍ଟ ଯାଇକିରି କପଡ଼ାରେ ପ୍ରିଣ୍ଟ ହୁଏ। ଏବେ ଦେଖନ୍ତୁ, ଅଲଗା ଡିଜାଇନ ବି ସବୁ ପ୍ରିଣ୍ଟ ଚାଲିଛି। ସବୁ ବହୁତ ବଢ଼ିଆ ପ୍ରିଣ୍ଟ ହେଉଛି। ବୋବାଲ ଲାଗିବ ଦେଖିବା ପାଇଁ। ଏ ପ୍ରିଣ୍ଟ ସବୁ ଯେତେବେଳେ କପଡ଼ାକୁ ଉଠି ଆସିବ, ବହୁତ ବଢ଼ିଆ ଲାଗିବ ଦେଖିବାକୁ। ପ୍ରିଣ୍ଟିଂ ରୁମ୍ରୁ କାଗଜରେ ପ୍ରିଣ୍ଟ ହେଇସାରିଲା ପରେ ଏଠାକୁ ଆସେ କପଡ଼ା ଉପରକୁ ପ୍ରିଣ୍ଟ ହେବା ପାଇଁ। ଦେଖନ୍ତୁ, ଏହିପରି ଭାବେ କପଡ଼ାରେ ପ୍ରିଣ୍ଟ ହୁଏ। ଏମିତି ଆଗ କପଡ଼ା ଲାଗିବ, ସେ ରୋଲଟା ଯେଉଁ ପ୍ରିଣ୍ଟ ହେଇଥିବ ସେ ରୋଲ ଲାଗିବ। ତାପରେ ଏଠି ଯେଉଁ ସବୁ କପଡ଼ା ଅଛି ବିମ୍ରେ, ସେ ଚାଲିବ। ଏଠି ଟେମ୍ପରେଚର ଆଉ ସ୍ପିଡ଼କୁ ସେଟ୍ କରିସାରିଲା ପରେ ପ୍ରିଣ୍ଟ ବାହାରିବ। ଯୋଉ ପେଟି ସବୁ ରଖା ହେଇଛି, ଏ ପେଟିରେ ସବୁ ବିଭିନ୍ନ କଲରର ସୂତା ସବୁ ଅଛି। ଇଏ ହଉଛି ୱାର୍ପିଂ ସେକ୍ସନ। ସେ ପେଟିରୁ ସବୁ ସୂତା ବାହାରି ସାରିଲା ପରେ ଏଇଠି ସବୁ ଲୋଡ ହୁଏ। ଏଇଠି ସବୁ ପିଲାମାନେ ସବୁ ଲୋଡ କରନ୍ତି ୱାର୍ପିଂ ସେକ୍ସନରେ। ଦେଖନ୍ତୁ କେତେ ସୂତା ଲାଗିଛି, ବହୁତ ରିଲ୍ସ ଲାଗେ ଆ ଦେହରେ, ରିଲ୍ସ ଲାଗିକିରି। ୱାର୍ପିଂ ସେକ୍ସନରେ ସବୁ ସୂତାର ରିଲ୍ସ ଖଞ୍ଜା ସରିଲା ପରେ ଗୋଟେ ଗୋଟେ ସୂତା ଏ କଣା ଦେଇକି ସବୁ ଆସେ। ଏଠି ପୁରା ଗୋଟେ ଗୋଟେ ହେଇକିରି ଆରି ଭିତରେ ପୁରା ସବୁ ସୂତା ପଶିକି ସବୁ ଆସିବ। ଆସିଲା ପରେ ଏଇ ଜାଗାକୁ ଏମିତି ସବୁ ସୂତା ଖଞ୍ଜା ହବ। ସବୁ ତା ହୋଲରେ ପଶି ସାରିଲା ପରେ ଏଇଠି ଏମିତି ଗୁଡିଆ ହବ। ଏଇ ମେସିନ ରେ, ଯୋଉ ମେସିନ ଟା ଚାଲିଛି ଦେଖନ୍ତୁ, ଏଇ ମେସିନ ରେ ଏଇପରି ଗୁଡିଆ ହବ। ପୁରା ଏମିତି ଗୁଡିଆ ସରିଲା ପରେ ଏଠି ଯୋଉ ଗୋଟେ ବିମ୍ ଗୁଡାକ, ଏ ବିମ୍ ରେ ସବୁ ଏମିତି ଲଟ ହବ। ଏ ସବୁ ବିମ୍ ରେ ସୂତା ଲଗାଇ ସାରିଲା ପରେ କପଡା ତିଆରି ହବା ପାଇଁ ଯିବ। ସେ ବିମ୍ ସବୁ ଆସି ଏଠାରେ ଲୋଡ୍ ହେବ। ଲୋଡ୍ ହେଲା ପରେ ଏଠି କପଡ଼ା ବାହାରିବ। ଯେମିତି ତନ୍ତି ଲୁଗା ବୁଣା ହୁଏ, ଏଠି ସେମିତି କପଡ଼ା ଆସ୍ତେ ଆସ୍ତେ ବୁଣା ହେଇକି ସବୁ ବାହାରିବ। ଏଠି ଦେଖନ୍ତୁ, କଳା ରଙ୍ଗ ସୂତାର ବିମ୍ ଲାଗିଛି, ଏପଟେ ବି ଲାଗିଛି। ଏହିପରି ଭାବେ ବିମ୍ ସବୁ ଲାଗିକିରି କପଡ଼ା ତିଆରି ହେବ। ମେସିନ୍ ପୁରା ଦିନ ରାତି ଚାଲିବ। ଏଇଟା ହଉଛି କମ୍ପାନୀର କ୍ୟାଣ୍ଟିନ। ଏଠି ସବୁ ବସିକିରି ଚା ଫା ସବୁ ପିଉଛନ୍ତି। ଏଠି ସବୁ ଷ୍ଟାଫ ଆଉ ୱାର୍କର, ହେଲ୍ପର ସମସ୍ତେ ବସିକିରି ଏଠି ଚା ଫା ପିଅନ୍ତି। ଇଏ ହଉଛି ବଏଲର ଏରିଆ। ଏ ବଏଲର ରେ ସବୁ ଏଠି କାଠ ପଡିକିରି ଷ୍ଟିମ୍ ଦିଆ ହୁଏ, ତାପରେ ଯାଇକିରି କମ୍ପାନୀ ଚାଲୁ ହୁଏ। ଇଏ ହଉଛି କେମିକାଲ ଷ୍ଟୋରେଜ ଏରିଆ। ଏଠି ସବୁ କେମିକାଲ ମାନେ ଷ୍ଟୋର ହେଇକିରି ରୁହେ ସବୁ। ଏଇଟା ହଉଛି ଫେନଲ ମେସିନ। ଏଇଠି କେମିକାଲ ସବୁ ଗୋଳା ହେଇ ସାରିଲା ପରେ ବିଭିନ୍ନ ପ୍ରକାର କଲର୍ କପଡ଼ା ପାଇଁ ବିଭିନ୍ନ ପ୍ରକାର କେମିକାଲ ଅଛି। ସେ କେମିକାଲ ସବୁ ଭାଗ ମାପରେ ଆସିକିରି ଏଇ ଜାଗାରେ ଏମିତି ଢଳାଯାଏ ଆଉ ସାଇଜ୍ ହେଇକିରି ପୁରା ସେ କପଡ଼ା ସହିତ ସେଟ୍ କରାଯାଏ। କେମିକାଲ ଢଳା ସରିଲା ପରେ ଗୋଟେ ଲମ୍ବା ମେସିନରେ ସେ କପଡ଼ା ସବୁ ପଶିକିରି ପୁରା ଷ୍ଟିମ୍ ଦିଆ ହେଇକିରି ଆଗ ପଟେ ବାହାରିବ। ଦେଖନ୍ତୁ, ଏଇ ମେସିନ୍ ବାଟ ଦେଇକିରି ଯିବ। ଏଇଠି ଷ୍ଟିମ୍ ଦିଆହବ। ଏଇଠି ପୁରା ଗରମ ବାମ୍ଫ ବାହାରୁଛି, ଯେଉଁ ବଏଲରରେ ଜଳା ହୁଏ, ଯୋଉ ସେ ଷ୍ଟିମ୍ ପୁରା ଆସିକିରି ଷ୍ଟିମ୍ ଦେଇ ବାହାରିବ। ତାପରେ ଏଇଠି ଆସି ସାରିଲା ପରେ ଏଠି ଗୁଡ଼ିଆ ହବ। ଏମିତି ଏଇ ଜାଗାରେ ଲୋକ ଅଛନ୍ତି ଗୁଡ଼େଇବା ପାଇଁ। ତାକୁ ପୁରା ସାଇଜ୍ କରି ଗୁଡ଼େଇବେ କପଡ଼ାକୁ। ପ୍ୟାକେଜିଂ ସେଣ୍ଟର ଆଉ ଏ ରୋଲ ସବୁ ଏମିତି ପ୍ୟାକେଜ ହେଇକିରି ଗାଡିରେ ଅନଲୋଡ ହୁଏ। ବିଭିନ୍ନ କଲରର କପଡ଼ା ଆସି ଏଇଠି ସବୁ ପ୍ୟାକେଜ ହୁଏ। ପ୍ୟାକେଜ ହେଇସାରିଲା ପରେ ଏଇ ଗାଡ଼ିରେ ଲୋଡ୍ ହେଇକିରି ଯାଏ। ଏଠୁ କପଡ଼ା ସବୁ ବାହାରି ସାରିଲା ପରେ ୱାଇଲ୍ଡ କ୍ରାଫ୍ଟର ଅଲଗା କମ୍ପାନୀକୁ ଯାଇ ଜୋତା, ବ୍ୟାଗ୍ ସବୁ ତିଆରି ହୁଏ।